ସିଆ ଯେତେବେଳେ ରାମକୁ ସବୁ ସତ କଥା କହିଦିଅନ୍ତି ଲକ୍ଷ୍ମୀଙ୍କର ବିବାହ ବିଷୟରେ, ରାମ ତାଙ୍କର ସବୁ ସତ କଥା ଶୁଣିଲା ପରେ ସେ ପୁରାପୁରି ବ୍ୟସ୍ତ ହୋଇଯାନ୍ତି ଏବଂ ରାମ ତାଙ୍କର ସିଆକୁ କୁହନ୍ତି, "ସିଆ, ତମେ ଏ କଥା କ'ଣ ଆଗରୁ ଜାଣିନଥିଲ?" ସିଆ ତାଙ୍କର କୁହନ୍ତି, "ରାମ, ଏସବୁ ବିଷୟରେ ମୁଁ ଏବେ ହିଁ ଶୁଣିଲି ଆଉ ସେମାନେ କଥା ହେଉଥିବାର ମୁଁ ନିଜ କାନରେ ମଧ୍ୟ ଶୁଣିଛି।" ରାମ ତାଙ୍କର କୁହନ୍ତି, "ସିଆ, ତମେ ଜମା ବି ଚିନ୍ତା କର ନା, ତମର ବେଷ୍ଟ ଫ୍ରେଣ୍ଡ ତମ ସାଥିରେ ଅଛି ନା। ଏ ରାମ କିଛି ବି ଭୁଲ ହେବା ପାଇଁ ଦେବନି ତମ ଦିଙ୍କ ସହିତ।" ଏମିତି କହିକି ଏପଟେ ରାମ ତାଙ୍କର କୁହନ୍ତି ଏବଂ ସେ ବରଟିକୁ କିଡ଼ନାପ୍ କରନ୍ତି ଏପଟେ ରାମ ଏବଂ ଏପଟେ ସିଆ। ଏବଂ ରାମ ତାଙ୍କର ସେ ବୁଢ଼ା ବରକୁ କୁହନ୍ତି, "କହ, ଏସବୁ କରିବା ପାଇଁ ତତେ କିଏ ଟଙ୍କା ଦେଇଛି ଆଉ ଲକ୍ଷ୍ମୀର ଜୀବନକୁ ବର୍ବାଦ କରିବା ପାଇଁ କିଏ ତତେ ଟଙ୍କା ଦେଇଛି?" ବୁଢ଼ା ବର ତାଙ୍କର କିଛି ବି କହିବା ପାଇଁ ରାଜି ନୁହନ୍ତି। ବାସ୍, ସେତିକିବେଳେ ଏପଟେ ସିଆ ତାଙ୍କର କୁହନ୍ତି, "ରାମ, ତାଙ୍କୁ ଏମିତି ପଚାରିଲେ ସେ କିଛି ବି ସତ କହିବେନି। ଲାଗୁଛି ୟାକୁ ବହୁତ ଶୀଘ୍ର ପୋଲିସ ଷ୍ଟେସନ ନେବାକୁ ପଡ଼ିବ।" ବାସ୍, ସେତିକିବେଳେ ଏପଟେ ବୁଢ଼ା ଲୋକଟି ଡରିଯାଆନ୍ତି ଏବଂ କୁହନ୍ତି, "ମୁଁ ସବୁ ସତ କଥା କହିଦେବି। ଏସବୁ କରିବା ପାଇଁ ଲକ୍ଷ୍ମୀଙ୍କର ବୟଫ୍ରେଣ୍ଡ ମୋତେ ଟଙ୍କା ଦେଇଛନ୍ତି ଆଉ ସେଇଥିପାଇଁ ମୁଁ ଏସବୁ କରୁଛି।" ବାସ୍, ବୁଢ଼ା ଲୋକଠାରୁ ସବୁ କଥା ଶୁଣିଲା ପରେ ରାମ ଏବଂ ସିଆ ଏପଟେ ପହଞ୍ଚି ଯାଆନ୍ତି ଲକ୍ଷ୍ମୀଙ୍କ ପାଖରେ ଏବଂ ଲକ୍ଷ୍ମୀଙ୍କୁ ସବୁ ସତ କଥା କହିଦେବା ପାଇଁ ଚେଷ୍ଟା କରନ୍ତି ଏବଂ କହି ମଧ୍ୟ ଦିଅନ୍ତି। ଲକ୍ଷ୍ମୀ ଯେତେବେଳେ ସବୁ ସତ କଥା ଜାଣନ୍ତି, ସେ ସିଆକୁ କୁହନ୍ତି, "ସିଆ, ମୁଁ ଜାଣିନଥିଲି। ମୁଁ ଜଣେ ଭୁଲ ମଣିଷକୁ ଭଲ ପାଇ ବସିଥିଲି। ପ୍ଲିଜ୍, ମୋତେ ତା କବଳରୁ ତୁ ରକ୍ଷା କର।" ସିଆ ତାଙ୍କର ଲକ୍ଷ୍ମୀକୁ କୁହନ୍ତି, "ଦିଦି, ତୁ ଜମା ବି ଚିନ୍ତା କରନା। ମୁଁ କିଛି ନା କିଛି ଗୋଟେ ବ୍ୟବସ୍ଥା କରୁଛି।" ଆପଣମାନେ ଆସନ୍ତାକାଲି ଦେଖିବେ ସିଆ ଏବଂ ରାମ ଲକ୍ଷ୍ମୀଙ୍କର ବିବାହକୁ ଏବଂ ତାଙ୍କ ଜୀବନକୁ କେମିତି ସଜାଡ଼ୁଛନ୍ତି।